সদা প্রভু হে তুমর সবে ধন্যবাদ প্রভু प्रार्थना करिबा आजिर संध्यार वाक्य ध्यान पाई आम मध्य बेहरा भाई अच्छा से प्रार्थना करेंगे प्रार्थना पवित्र पवित्र प्रेम स्वर्ग जीवंत परमेश्वर मनुष्य प्रभु कहारी चुक्ति फिंगावाड़ी प्रभु दिन सारा दिन उड़े प्रभु अनेक विपद थिला आपद थिला संकट थिला प्रभु प्रभु मध्याह्न उड़ी प्रभु तुम से पवित्र वाक्य शुणु शुणु प्रभु ये संध्या उड़ी पुनर्बार प्रभु तुम दासंक मुख दे प्रभु वाक्य शुणवार निमित्त जाऊँ प्रभु तुम्हें निजे प्रभु तुम्हें मुख दे तुम्हें कथा तुम्हें कार्य कर तुम्हें तड़ीपार मस्तक जाए तुम्हें कार्य कर प्रभु ये जिते जन बसी प्रभु आम वाक्य शुणु से वाक्य निमित्त कथा तुम्हें कार्य कर आम हृदय रखिपार एमत तुम कौन सी हलचल आत्मा थी तुम्हें जीशुकर दूर कर कार्य प्रभु प्रार्थना कर जहाँ कौन से त्रुटि कर
କରି ମାର୍ଜନା କରନ୍ତୁ ବୋଲି ପ୍ରଭୁ ଯୀଶୁଙ୍କର ମାଗୁଛୁ। ହାଲେଲୁୟା ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆମେ ସନ୍ଧ୍ୟା ବେଳାରେ ପ୍ରଭୁଙ୍କର ବାକ୍ୟ ସମୟ ଧ୍ୟାନ କରିବା। ପ୍ରଥମ ତିମୋଥୀ 4 ଅଧ୍ୟାୟ ପ୍ରଥମ 2 ପଦ ଆମେ ପାଠ କରିବା ଆଉ ସେଥିରୁ ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟରୁ ଶିକ୍ଷା କରିବା। ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ ଲୋକମାନଙ୍କ କପଟ କୋଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ଆଉ କିଏ ପଢ଼ିବେ? ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ ଲୋକମାନଙ୍କ କପଟ କୋଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ଆସନ୍ତୁ ଏଥିରୁ ଆମେ ଅଧ୍ୟୟନ କରିଛୁ ଆଉ ଅଳ୍ପ ସମୟ ବାକ୍ୟକୁ ଅଧ୍ୟୟନ କରିବା। କିଏ ସ୍ପଷ୍ଟ ଭାବରେ କହୁଛନ୍ତି ଏ ଶବ୍ଦକୁ? ଆତ୍ମା କହୁଛନ୍ତି। ଆତ୍ମା ସ୍ପଷ୍ଟ ଭାବରେ କହୁଛନ୍ତି ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ଯେଉଁମାନଙ୍କର ମତି ବୁଦ୍ଧି ଜ୍ଞାନ ଭ୍ରଷ୍ଟ ହେଇଥିବ ଏମିତିକା ପ୍ରଚାରକମାନେ ବାହାରିବେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥିବା ଲୋକମାନେ ନୁହନ୍ତି। ଏଇଠି ପବିତ୍ର ଆତ୍ମା ସ୍ପଷ୍ଟ ଭାବରେ କହୁଛି ଶେଷ କାଳରେ, ଉତ୍ତର କାଳର ଅର୍ଥ ଶେଷ କାଳରେ ଭ୍ରଷ୍ଟ ବିବେକ ମତାବଲମ୍ବୀ ମାନେ ପ୍ରଚାର କରିବେ। ତାର ଉପରେ ଲେଖା ଅଛି ଭଣ୍ଡ ଶିକ୍ଷକ ମାନେ ବାହାରିବେ। ଏଇ ଭଣ୍ଡ ଶିକ୍ଷକ ମାନେ ସେମାନଙ୍କର ବିବେକ ଭ୍ରଷ୍ଟ ହେଇଥିବା ଲୋକମାନେ। ସେମାନେ ଆଉ କୋଉ ଦେଶରୁ ଆସିବେ ନାହିଁ, କୋଉ ଗୋଟେ ଜିଲ୍ଲାରୁ ଆସିବେ ନାହିଁ। ଆମ ନିଜ ମଣ୍ଡଳୀରେ ନିଜ ଏରିଆରୁ ବାହାରିବେ। ତାହାରି ପ୍ରଚାରକମାନେ ଭଣ୍ଡ ଶିକ୍ଷକମାନେ, ଭ୍ରଷ୍ଟ ଶିକ୍ଷକମାନେ ବାହାରିବେ। ତାପରେ ସେଇଠି ଗୋଟେ କଥା ଲେଖା ଅଛି, ଆପଣ ଦେଖୁଥିବେ 2 ପଦରେ, ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଭୂତମାନଙ୍କର ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ଭ୍ରାନ୍ତିଜନକ ଶିକ୍ଷା, এই ভ্রষ্ট মনা ଲୋକମାନେ, ଭ୍ରଷ୍ଟମତି ଲୋକମାନେ, ବିବେକ ହରେଇଥିବା ଲୋକମାନେ, ଖ୍ରୀଷ୍ଟଙ୍କ ଠାରୁ ପତନ ହୋଇଥିବା ଲୋକମାନେ, ବିବେକ ନଷ୍ଟ ହେଇଥିବା ଲୋକମାନେ, ଏମାନେ ଭ୍ରାନ୍ତ ଶିକ୍ଷା ଦେବାକୁ ବାହାରିବେ। ଏମାନେ ହେଉଛନ୍ତି ଭଣ୍ଡ ଶିକ୍ଷକମାନେ, ମିଛ ଶିକ୍ଷକମାନେ, ମିଥ୍ୟାବାଦୀ ଶିକ୍ଷକମାନେ। ତାପରେ ଲେଖା ଅଛି ଭୂତମାନଙ୍କର ଶିକ୍ଷାରେ କ'ଣ କରିବେ? ତାମାନେ ଭୂତ ଶିକ୍ଷା ଦେଇପାରୁଛି କି? କୋଉ ଜାଗାରେ ସ୍ପିକର ହେଇକି ଆସିବାଟା ଶୁଣିଛ? କୋଉ ଗୋଟେ ସଭାରେ ଭୂତକୁ ବକ୍ତା କରି ଡାକିବାଟା ଦେଖିଛ, ଶୁଣିଛ? ତାହେଲେ ଏଇଠି ଭୂତ କେମିତି ଶିକ୍ଷା ଦେବ? ଭୂତର ଶିକ୍ଷା ପୁଣି ଲୋକମାନେ କ'ଣ କରିବେ? ମନୋଯୋଗ କରିବେ। ଭୂତର ଶିକ୍ଷାକୁ ମନୋଯୋଗ କରି କ'ଣ ପରିତ୍ୟାଗ କରିବେ? ବିଶ୍ୱାସ ପରିତ୍ୟାଗ କରିବେ। ଭୂତର ଶିକ୍ଷା, ଭୂତ କେବେ ହେଲେ କୌଣସି ଜାଗାରେ ଶିକ୍ଷା ଦେବାଟା ଶୁଣିଛନ୍ତି କି? ଭୂତର ଶିକ୍ଷା ପୁଣି ଆସିବାକୁ ଯାଉଛି। ଭୂତ ଶିକ୍ଷା କେମିତି ଭୂତ ଶିକ୍ଷା ଦେବ? ଗୋଟେ ଚିନ୍ତାର କଥା।
এই ভୂତର ଶିକ୍ଷା ପୁଣି ଲୋକମାନେ ମଣ୍ଡଳୀରେ ଶୁଣିବେ, ଭ୍ରାନ୍ତ ଶିକ୍ଷା ଦେବ, ଭଣ୍ଡ ଶିକ୍ଷା ଦେବ। এই ভূত শিକ୍ଷା দেব, ପରାମର୍ଶ ଦେବ, ଭ୍ରାନ୍ତ ଶିକ୍ଷା ଦେବ। ଆଉ ଏଇ ଭୂତର ଶିକ୍ଷାକୁ ଲୋକମାନେ ବିଶ୍ୱାସ କରିବେ। ତାମାନେ କେମିତି ରୂପରେ ଏ ଭୂତ ଆସିବ ଶିକ୍ଷା ଦେବା ପାଇଁ। ବହୁତ ଚିନ୍ତାରେ ଆପଣ ଆଜିର ବାକ୍ୟକୁ ସଂକ୍ଷିପ୍ତରେ ଶୁଣନ୍ତୁ। ଭୂତର ଶିକ୍ଷାକୁ ଲୋକମାନେ ମନୋଯୋଗ କରିବେ। କେମିତି ଏ ଭୂତ ଶିକ୍ଷା ଦେବ? ଭୂତ ପୁଣି ମଣ୍ଡଳୀରେ ଶିକ୍ଷା ଦେବ। ତାରି ଶିକ୍ଷା ଲୋକମାନେ ମନୋଯୋଗ କରିକି ଶୁଣିବେ। ଆଉ ଯୋଉ ବିଶ୍ୱାସ କରିକି ଆସିଥିଲେ ସେ ବିଶ୍ୱାସକୁ କ'ଣ କରିଦେବେ? ପରିତ୍ୟାଗ କରିଦେବେ। କି ବିଚିତ୍ର କଥା! ଯୋଉ ବିଶ୍ୱାସ ଦିନ ଦିନ ଧରି, ବର୍ଷ ବର୍ଷ ଧରି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକି ଆସିଥିଲେ, ପ୍ରଭୁଙ୍କୁ ମାନିକି ଆସିଥିଲେ, ଏଇ ଭୂତର ଶିକ୍ଷା ଶୁଣିଲା ପରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ସେମାନଙ୍କର ତୁଟିଯିବ, ବିଶ୍ୱାସ ଭାଙ୍ଗିଯିବ। ଆଉ ଭୂତର ଶିକ୍ଷା ମନୋଯୋଗ କରି ଶୁଣିବେ। ଗ୍ରହଣ କଲା ପରେ ଯୋଉ ବିଶ୍ୱାସ ସେମାନେ କରିଥିଲେ ସେ ବିଶ୍ୱାସ ସେମାନଙ୍କର ନଷ୍ଟ ହେଇଯିବ। এই ভূত কেମିତି ଶିକ୍ଷା ଦେବ? ଆସନ୍ତୁ ଭୂତର କଥା ଟିକେ ଦେଖିବା। ପ୍ରକାଶିତ 16:14 ପଦ ପଢ଼ନ୍ତୁ। ପ୍ରକାଶିତ 16:14 ପଦ। এমানে আশ্চর্য কর্মকারী ও কি আত্মা? ভূত আত্মা। আচ্ছা, ভূত প্রচার করিব কি? ভূতর শিক্ষা শুনিলা পরে ଲୋକମାନଙ୍କର ବିଶ୍ୱାସ ପୁଣି ନଷ୍ଟ ହେଇଯିବାର ସମୟ ଆସୁଛି। ତେବେ କୌଣସି ଜାଗାରେ ଗୋଟେ ଭୂତ ସ୍ପିକର ହେଇକି, ବକ୍ତା ହେଇକି, ପ୍ରଚାରକ ହେଇକି ଶିକ୍ଷା ଦେବାଟା ଆମେ ଶୁଣି ନାହୁଁ। କିନ୍ତୁ ଆତ୍ମା ସ୍ପଷ୍ଟ ଭାବରେ କହୁଛି ଭୂତ ପୁଣି ଶିକ୍ଷା ଦେବ। ଆଉ ଭୂତର ଶିକ୍ଷା ଲୋକମାନେ ମନୋଯୋଗ କରିକି ଶୁଣିବେ। ଖାଲି ଶୁଣିବେ ନାହିଁ, ଭୂତର ଶିକ୍ଷାକୁ ଗ୍ରହଣ କରିବେ। ତାମାନେ କୋଉ ଲୋକମାନେ ଭୂତ ହେଇକି ଶିକ୍ଷା ଦେବେ? ଭ୍ରଷ୍ଟ ବିବେକୀ ମାନେ, ଭ୍ରଷ୍ଟମତି ଲୋକମାନେ, ପତନ ହୋଇଥିବା ଲୋକମାନେ, ଏମାନେ ଭୂତ ଆତ୍ମା ହୋଇ ଶିକ୍ଷା ଦେବେ। ମଣିଷ ପରି ଦେଖାଯାଉଥିବେ କିନ୍ତୁ ଭିତରେ କ'ଣ ଥିବ? ଭୂତ ଥିବ, ଭୂତର ଆତ୍ମା ଥିବ। ଆପଣ ହିତୋପଦେଶ 30 ଅଧ୍ୟାୟର 1-2 ପଦ ଟିକେ ପଢ଼ନ୍ତୁ। 30 ଅଧ୍ୟାୟର 2। ଅବଶ୍ୟ ମୁଁ ମନୁଷ୍ୟ ଅବଶ୍ୟ ମୁଁ ଦେଖିବାକୁ କିପରି ଦେଖାଯାଉଛି? ମନୁଷ୍ୟ ପରି ଦେଖାଯାଉଛି। ମୋର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲେ ଗୋଟେ ମନୁଷ୍ୟ ପରି ଦେଖାଯାଉଛି। କିନ୍ତୁ କିଏ ବୋଲିକି ଲେଖାଉଛି? ପଶୁ। ଦେଖିବାକୁ ମଣିଷ ପରି ଦେଖାଯାଉଛି କିନ୍ତୁ ତାର ଭିତରେ କ'ଣ ଅଛି? ପଶୁ ଅଛି। ଲେଖାଉଛି ଅବଶ୍ୟ ମୁଁ ମନୁଷ୍ୟ ପରି ଦେଖାଯାଉଛି କିନ୍ତୁ ମନୁଷ୍ୟର ବିବେଚନା ମୋ ଭିତରେ ନାହିଁ। ମନୁଷ୍ୟ ପରି ସ୍ୱଭାବ ମୋ ଠାରେ ନାହିଁ। ମନୁଷ୍ୟ ପରି ଚରିତ୍ର ମୋ ଠାରେ ନାହିଁ। ମନୁଷ୍ୟ ପରି ଦେଖାଯାଉଛି। ମୋ ଲୋକ ଯଦି ଦେଖିଲେ ଏଇଟା ଗୋଟେ ମନୁଷ୍ୟ ବୋଲୁଛନ୍ତି, କିନ୍ତୁ ମନୁଷ୍ୟ ପରି ଆକାରଟା ମନୁଷ୍ୟ ଦେଖାଯାଉଛି କିନ୍ତୁ ବ୍ୟବହାରଟା ପଶୁ।
ମୁଁ ପଶୁ ପଶୁ ମୋର ଆଖି ମୋର ମୁଣ୍ଡ ମୋର ଦେହ ସମସ୍ତ ଦେଖିଲେ କିଛି ବି ଫରକ ନାହିଁ। ମଣିଷ ପରି ଦେଖାଯାଉଛି କିନ୍ତୁ ଭିତରଟା ହଉଛି ପଶୁ। ଆମେ ପ୍ରକାଶିତ 16 ଅଧ୍ୟାୟର 14 ପଦରେ ପଢିଲୁ ଯେ ଏଇ ମନୁଷ୍ୟମାନେ ହିଁ ଭଣ୍ଡ ଶିକ୍ଷକ ହେବେ। ଓ ମାଧ୍ୟମରେ ଭୂତାତ୍ମା ହୋଇ ମଣିଷ ପରି ଦେଖାଯାଉଥିବେ, ଉତ୍ତମ ପ୍ରଚାରକ ପରି ଦେଖାଯାଉଥିବେ, ପ୍ରଭୁଙ୍କର ଲୋକ ପରି ଦେଖାଯାଉଥିବେ, କିନ୍ତୁ ସେମାନଙ୍କ ଭିତରେ କି ଆତ୍ମା ଥିବ? ଭୂତର ଆତ୍ମା ଥିବ, ଶୈତାନର ଆତ୍ମା ଥିବ, ମନ୍ଦ ଆତ୍ମା ଥିବ। ପ୍ରକାଶିତ ଟିକେ କରନ୍ତୁ 2 ଅଧ୍ୟାୟର 24-25 ପଦ ପଢନ୍ତୁ। କିନ୍ତୁ ତୁମମାନଙ୍କୁ କର୍ତ୍ତା ଦୁଇ ତୀରରେ ଥିବା ଯେଉଁ ଅବଶିଷ୍ଟ ଲୋକେ ଏହି ମତାଲମ୍ବନୀ ଧର୍ମୀ ନୁହଁ ଓ ଯାହାକୁ ଶୟତାନର ନିପୁଣ ଶିକ୍ଷା ବୋଲି କି ଶିକ୍ଷା ବୋଲି? କାହାର ଶିକ୍ଷା? ଶୈତାନର କି ଶିକ୍ଷା? ନିଗୁଡ ଶିକ୍ଷା କହିଲେ, ନିଗୁଡ ଶିକ୍ଷା କହିଲେ ଅତି ଗଭୀର, ଅତି ଗାମ୍ଭୀର୍ଯ୍ୟ। ଶୈତାନର ଶିକ୍ଷା, ଶୈତାନର ଶିକ୍ଷା କୋଉମାନେ ଦେବେ? ଭୂତାତ୍ମା, ଯାହାଠାରେ ଶୈତାନ ପ୍ରବେଶ କରିଛି, ଯାହାକୁ ଭ୍ରଷ୍ଟ କରିଛି, ଯେଉଁମାନେ ପ୍ରଭୁଙ୍କ ଠାରୁ ପତନ ହେଇଯାଇଛନ୍ତି, ଲୁସିଫରର ଶିଷ୍ୟମାନେ, ଲୁସିଫରର ଚାକରମାନେ, ଲୁସିଫର ଅଧ୍ୟାୟରେ ଥିବା ବକ୍ତାମାନେ ମଣ୍ଡଳୀରୁ ବାହାରିବେ। ମଣ୍ଡଳୀରୁ ବାହାରିବେ, କୋଉଠୁ ବାହାରିବେ? ମଣ୍ଡଳୀରୁ ବାହାରିବେ। ବସନ୍ତୁ ଆଉ ଶୈତାନର ନିଗୁଡ ଶିକ୍ଷା, ଭୂତର ନିଗୁଡ ଶିକ୍ଷା ଉତ୍ତର କାଳରେ ପ୍ରଚାରିତ ହେବାକୁ ଯାଉଛି ମଣ୍ଡଳୀରେ। ଯେଉଁମାନେ ଯୀଶୁଙ୍କ ଉପରେ ଗୁରୁତ୍ୱ ଭାବରେ ବିଶ୍ୱାସ କରିଥିଲେ, ସେଇ ବିଶ୍ୱାସକୁ ଭ୍ରାନ୍ତ କରିବା ପାଇଁ, ସେ ବିଶ୍ୱାସକୁ ନଷ୍ଟ କରିବା ପାଇଁ ଶୈତାନ ପ୍ରଚାରକ ବେଶ ହେବାକୁ ଯାଉଛି। ସେ ପ୍ରଚାରକ ହେଉଛି ଭଣ୍ଡ ପ୍ରଚାରକ, ଭଣ୍ଡ ଶିକ୍ଷକ। ଆମେ ଗତ ଦିନ ଆଲୋଚନା କରୁଥିଲୁ 2 କରନ୍ଥୀୟ ତାର 11 ଅଧ୍ୟାୟର 14 ପଦରେ। ବାହାର କରିକି ଟିକେ ପଢନ୍ତୁ। 2 କରନ୍ଥୀୟ 11 ଅଧ୍ୟାୟର 14 ପଦ। ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। କାର ବେଶ ଧାରଣ କରେ? ଦୀପ୍ତିମୟ ଦୂତର ବେଶ ଧାରଣ କରେ। এটা କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ନିଜେ ଶୈତାନ ଦୀପ୍ତିମୟ ବେଶ ଧାରଣ କରେ, କିନ୍ତୁ ସେ ଦୀପ୍ତି ନୁହେଁ, ସେ ଦୀପ୍ତି ନୁହେଁ, ସେ ଆଲୋକ ନୁହେଁ, ସେ ଜ୍ୟୋତି ନୁହେଁ। ଜ୍ୟୋତି ହେଉଛନ୍ତି ଯୀଶୁ। ଯୀଶୁ କହିଲେ ମୁଁ ଜଗତର ଜ୍ୟୋତି, କିନ୍ତୁ ଶୈତାନ ଜଗତର ଜ୍ୟୋତି ନୁହନ୍ତି, ସେ ହେଉଛନ୍ତି ଶୈତାନ, ଅନ୍ଧକାର। କିନ୍ତୁ କଣ ଧାରଣ କରିବ? ସେ ଦୀପ୍ତିମୟ ବେଶକୁ ଧାରଣ କରିବ। ତାପରେ କଣ କରିବ? ଅତଏବ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କ ବେଶ ଧାରଣ କରନ୍ତି, ବାସ୍ ବାସ୍ ତେବେ ତାହା ବଡ଼ ବିଷୟ ନୁହେଁ। ସେତିକି ଦରକାର ମା, ସେଟା କିଛି ବଡ଼ ଜିନିଷ ନାହିଁ। ଶୈତାନର ନକଲ ସେଇଟା। ତାହାର ସେବକ ମାନେ, କାହାର ସେବକ ମାନେ? ସିଧା କୁହ, ତାର ନାଁ ଧରିକି କୁହ। ଶୈତାନର ସେବକ ମାନେ ଦୀପ୍ତିମୟ ବେଶ ଧାରଣ କରିବେ, ଧର୍ମ ପ୍ରଚାରକ ମାନଙ୍କର ବେଶ ଧାରଣ କରିବେ। ସେମାନେ ପ୍ରଚାର କରିବେ ଯେ ଉତ୍ତର ପ୍ରଚାର କରିବେ, ଶୈତାନର ପ୍ରଚାର କରିବେ, କିନ୍ତୁ ଜଣା ପଡ଼ିବନି। ଏତେ ମିଠା ଲାଗିବ, ଏତେ ସ୍ୱାଦ ଲାଗିବ, ଆଖି ବି ପତା ପଡ଼ିବ ନାହିଁ, କିଛି ବୋର ଲାଗିବ ନାହିଁ ବସିବାକୁ, ନିଦ ବି ହବ ନାହିଁ। ଧୀରେ ଧୀରେ 50 ବର୍ଷ ଧରି ଶୁଣି ଆସିଥିବା ବାକ୍ୟକୁ
ପଛରେ ପକାଇ ଦେଇ ସେଇ ମୁହୂର୍ତ୍ତର ବାକ୍ୟକୁ ଲୋକମାନେ କ'ଣ କରିବେ? ବିଶ୍ୱାସ ମନୋଯୋଗ ଭ୍ରଷ୍ଟମତି ଲୋକମାନେ, ପ୍ରଭୁଙ୍କ ଠାରୁ ପତନ ହୋଇଥିବା ଲୋକମାନେ, ପ୍ରଭୁଙ୍କ ଠାରୁ ଭ୍ରଷ୍ଟ ହୋଇଥିବା ଲୋକମାନେ 40 ବର୍ଷ ମୁଁ ସେବା କାର୍ଯ୍ୟ କରିଛି ଯୀଶୁଙ୍କର ବୋଲି କହୁଥିବେ, କିନ୍ତୁ କ'ଣ ହେଇଯାଇଥିବେ? ସେମାନେ ଶୈତାନ ପାଲଟି ଯାଇଥିବେ। ମୁଁ 50 ବର୍ଷ ପ୍ରଭୁଙ୍କର ସେବା କରିଛି ବୋଲି ଆସୁଥିବେ, କିନ୍ତୁ ଭ୍ରଷ୍ଟ ହେଇଯାଇଥିବେ। এই ପ୍ରଚାରକ ମାନଙ୍କୁ ଯୀଶୁ ସେଇଦିନ କହିବେ, ମୁଁ ତୁମମାନଙ୍କୁ ଜାଣିନାହିଁ। ସେମାନେ କମ୍ପ୍ଲେନ୍ କରିବେ, ଆମେ ଭୂତ ଛଡ଼େଇଥିଲୁ, ଆମେ ଆଶ୍ଚର୍ଯ୍ୟ କର୍ମ କରିଥିଲୁ, ଆମେ ନାନା ଲକ୍ଷଣ କର୍ମ କରିଥିଲୁ ବୋଲି ଏମାନେ ଦାବି କରିବେ। ଈଶ୍ୱରଙ୍କ ସହିତ ଥିଲା ବେଳେ କରିଥିଲେ, କିନ୍ତୁ ଈଶ୍ୱରଙ୍କ ଠାରୁ ବାହାରିଲା ପରେ ସେମାନେ ଭୂତ ହେଇଛନ୍ତି, ଭୂତ ପାଲଟି ଯାଇଛନ୍ତି, ପ୍ରଭୁଙ୍କର ଶତ୍ରୁ ହେଇଛନ୍ତି। ଗତ 2008 କନ୍ଧମାଳ ଦଙ୍ଗାରେ ଆପଣ ଶୁଣିଥିବେ ଲକ୍ଷ୍ମାନନ୍ଦ ସରସ୍ୱତୀ କିଏ ହେଇଥିବେ? ସେ ଜଣେ କାଥଲିକ୍ ଫାଦର, ସେ ଜଣେ କ୍ୟାଥଲିକ୍ର ଗୋଟେ ଫାଦର, କିନ୍ତୁ ଯେତେବେଳେ ସେ ଭ୍ରଷ୍ଟ ହେଲା, କାଥଲିକର ନିୟମ ଜଣେ ଫାଦର ହେବାକୁ ଯାଉଛି ମାନେ ସେ ନିଦାନିଷ୍ଠାରେ ରହିଯାଉଛି। ବିପଥରେ ଗଲେ ତାଙ୍କୁ ମଣ୍ଡଳୀ କ'ଣ କରିଦେବେ? ଏ ଯେତେବେଳେ ଆଗକୁ ଫାଦର ହେବାକୁ ଯାଉଥିଲା, ସେଇ ସମୟରେ ଆଙ୍କର ମତି ଭ୍ରମ ହେଲା, ସେ ଅନ୍ୟ ବାଟରେ ଗଲେ, ସେଥିପାଇଁ ଅନୁଷ୍ଠାନ ତାଙ୍କୁ ବାହାର କରିଦେଲେ। ବାହାର କରିଦେଲେ, ଇଏ ନିଜେ ଶୈତାନ ପାଲଟିଗଲା, ଖ୍ରୀଷ୍ଟିଆନର ଧର୍ମ ଯୁଦ୍ଧରେ ଠିଆ ହେଲା। ସେ ଜଣେ ହିନ୍ଦୁ ଲୋକ ନୁହନ୍ତି, ସେ ଜଣେ କାଥଲିକ୍ ଖ୍ରୀଷ୍ଟିଆନ ଫାଦର। କିନ୍ତୁ ଏମିତି ଗୋଟେ ମନ୍ଦ ଆତ୍ମା, ଭୂତ ଆତ୍ମା ତା ଭିତରେ ପଶିଗଲା ଯେ ସେ ଖ୍ରୀଷ୍ଟିଆନ ମାନଙ୍କର ଦିନେ କ'ଣ ହେଇଗଲା? ପ୍ରିୟମାନେ, ବାକ୍ୟରେ ଲେଖା ଅଛି, କୋଉଠୁ ବାହାରିବେ ଏମାନେ? 1 ଅଧ୍ୟାୟ, ତିତସ 1 ଅଧ୍ୟାୟ ତାର 10 ପଦ ପଢ଼ନ୍ତୁ। ତିତସ 1 ଅଧ୍ୟାୟର 10, এই ভণ্ড শিক্ষক মানে কোউঠু বাহারিবে? কারণ অনেক অবাধ্য লোক ওসার বাক্যবাদী প্রবঞ্চক অছন্তি, কোটি অছন্তি? କେମିତି ପ୍ରକାର ଲୋକମାନେ ଶୂନ୍ୟତ ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ଅଛନ୍ତି, ସେମାନେ ଡୁବ ନେଇଛନ୍ତି, ସେମାନେ ପ୍ରଭୁ ଭୋଜ ଗ୍ରହଣ କରିଛନ୍ତି, ସେମାନେ ପ୍ରଚାର ବି କରିଛନ୍ତି ଦିନେ। ଏମିତି ଲୋକମାନେ ପ୍ରଥମ ଭ୍ରଷ୍ଟ ହେଇଯିବେ, ତାପରେ ଶୈତାନ ପାଲଟିଯିବେ, ଭୂତାତ୍ମା ହେଇଯିବେ ବୋଲି ଆମେ ପ୍ରକାଶିତ 16:14 ଦେଖୁ। ଭୂତାତ୍ମା ହେଇଯିବେ, ଯେଉଁମାନେ ଈଶ୍ୱରଙ୍କ ଉପସ୍ଥିତିରୁ ବାହାରି ଯାଆନ୍ତି, ସେମାନେ ଶୈତାନ ହେଇଯାଆନ୍ତି, ଶୈତାନ ହେଇଯାଆନ୍ତି ସେମାନେ। ପ୍ରିୟମାନେ, ସେଥିପାଇଁ ଏଠି ଆମେ ଦେଖୁଛୁ ଯେ ଉତ୍ତର କାଳରେ ଭଣ୍ଡ ଶିକ୍ଷକମାନେ ବାହାରିବେ, এই ଭୂତର ଶିକ୍ଷାକୁ ଗ୍ରହଣ କରିବେ, ଆଉ ସେମାନେ ଦୀପ୍ତିମୟ ବେଶ ଧାରଣ କରିବେ, ତାହାର ସେବକ ମାନଙ୍କର ବେଶ ଧାରଣ କରିବେ, ଉତ୍ତମ ପ୍ରଚାରକ ମାନଙ୍କର ବେଶ ଧାରଣ କରିବେ। କିନ୍ତୁ ଏମାନେ ପ୍ରକୃତରେ ଆଧ୍ୟାତ୍ମିକ ପ୍ରଚାରକ ନଥିଲେ, ଭୂତାତ୍ମାର ପ୍ରଚାରକ ଥିଲେ। କେବଳ ବେଶ ଥିବ ପ୍ରଚାରକ ପରି, ଆତ୍ମା ଥିବ ଶୈତାନ। ସେଥିପାଇଁ ଆତ୍ମା ଶ୍ରେଷ୍ଠ ଭାବରେ କହୁଛନ୍ତି, ସିଧାସଳଖ କହୁଛନ୍ତି, ଉତ୍ତର କାଳରେ ଏହିପରି ଭଣ୍ଡ ଶିକ୍ଷକମାନେ ମଣ୍ଡଳୀକୁ ଆସିବାକୁ ଯାଉଛନ୍ତି। ମଣ୍ଡଳୀ ଭିତରେ ଏହିପରି ଶିକ୍ଷକମାନେ ଆସିବେ, ବିଭିନ୍ନ ଶିକ୍ଷା ଦେବେ, ବାକ୍ୟରୁ ବାହାର କରିକି ଶିକ୍ଷା ଦେବେ, ବାଇବଲରୁ ବାହାର କରିକି ଶିକ୍ଷା ଦେବେ। ଭଣ୍ଡ ଶିକ୍ଷକମାନେ କୋଉଟା ଶିକ୍ଷା ଦେବେ? ଲୋକଙ୍କର ଶିକ୍ଷା ଶୁଣିଛ?
ଆମକୁ ଯଦି ବୁଝେଇବ ଆମେ ତାର କଥା ବୁଝିପାରିବା ନାହିଁ, ବୁଝିପାରିବା। ଆମେ ବୁଝିଛୁ ଲୋଟଙ୍କର ଘଟଣା ଆମେ ବୁଝିଛୁ, ଆମେ ସ୍ପଷ୍ଟ ଭାବରେ ବୁଝିଛୁ। ତେଣୁ ନିଶ୍ଚିତ ଭାବରେ ଏଇ ପ୍ରକାର ଭଣ୍ଡ ଶିକ୍ଷା ସେମାନେ ଦେବେ। ଏଦନ ଉଦ୍ୟାନ ଭିତରେ ହବା ଆଦମ ବସିକି, ଏଦନ ଉଦ୍ୟାନରେ ହବା ଆଦମ ଥିଲେ, ଶୈତାନ ଭିତରେ ବସି କାହାର ଶିକ୍ଷା ଦେଲା? ମୋର ଭିନୁଆରୀ ଶିକ୍ଷା ଦେଲା କି? ଈଶ୍ୱରଙ୍କର ଶିକ୍ଷା ଦେଲା। କହିଲା କ ନାରୀ, ଈଶ୍ୱର ତମକୁ କଣ କରିଛନ୍ତି? ଈଶ୍ୱର କହିଛନ୍ତି ଏଇ ଫଳ ଖାଇଲେ ତମେ ମରିଯିବ। ସେ କହିଲେ ନାଇଁ ତମେ ମରିବ ନାହିଁ, ତୁମେ ସେ ଫଳ ଖାଇଲେ ତୁମର ଜ୍ଞାନ ଉଦୟ ହେବ, ତୁମେ ଭଲ ମନ୍ଦ ଜାଣିପାରିବ, ତୁମେ ତାଙ୍କ ପରି ହେଇଯିବ। ସେଇ ପ୍ରଭୁ କହିଥିବା ଶିକ୍ଷାରୁ ହିଁ ସେ ଶିକ୍ଷା ଦେଲା। ମାତ୍ର ପ୍ରଭୁ ଏଦନ ଉଦ୍ୟାନ ଭିତରେ ବସିକି ସେମାନଙ୍କୁ ଏତେ ପ୍ରାଞ୍ଜଳରେ ଶିକ୍ଷା ଦେଇଥିଲେ, ତୁମେ ଏ ଉଦ୍ୟାନରେ ରହିବ, ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଖାଇବ, କିନ୍ତୁ ଏଇ ଗୋଟିଏ ବୃକ୍ଷର ଫଳ ତୁମେ ଖାଇବ ନାହିଁ। ଯେଉଁଦିନ ଖାଇବ ସେଇଟା ତୁମେ କ'ଣ ହେଇଯିବ? ମରିଯିବ। ଏଇ ପ୍ରଚାରଟା ତାଙ୍କୁ କାମରେ ଆସିଲା ନାହିଁ। এই প্রচারটা গ্রহণ কলে না, ছাড়িদেলে। কাহার প্রচার গ্রহণ কলে? বুদ্ধর প্রচার গ্রহণ কলে, শৈতানর প্রচার গ্রহণ কলা। সে কলে নাই নাই নাই, তুমি মরিব নাই, তুমি ভাল মন্দ জ্ঞান পাইব, তুমি সত্যরে পরমেশ্বরଙ୍କର পরি। সে মুহূর্তর শিক্ষাକୁ গ্রহণ কলে, মনোযোগ করে শুনিলে, গ্রহণ কলে, ঈশ্বর কহিଥିବା কথাটাକୁ ଛାଡ଼ିଦେଲେ। ବିଶ୍ୱାସ ଭାଙ୍ଗିଗଲା ତାଙ୍କର। ଏଦନ ଉଦ୍ୟାନ ନଷ୍ଟ। ପ୍ରିୟମାନେ, ଆଜି ଭଣ୍ଡ ଆତ୍ମା, ଭଣ୍ଡ ଶିକ୍ଷକମାନେ ପ୍ରଚାର କରିବାକୁ ମଣ୍ଡଳୀରେ ପ୍ରବେଶ କରିବେ। 11 ପଦ ଟିକେ ପଢ଼ନ୍ତୁ। ସେମାନଙ୍କର ମୁଖ ବନ୍ଦ କରିବା ଆବଶ୍ୟକ। ସେମାନେ କୁଶ୍ଚିତ ଧନ ଲାଭ ନିମନ୍ତେ ଗୋଟିଏ ଗୋଟିଏ ପରିବାରକୁ, ଗୋଟିଏ ଗୋଟିଏ ବ୍ୟକ୍ତିକୁ, ଗୋଟିଏ ଗୋଟିଏ ମଣ୍ଡଳୀକୁ କ'ଣ କରନ୍ତି ସେମାନେ? କେମିତି ଶିକ୍ଷା ଦେବେ ବୋଲି ଲେଖା ଅଛି? ଅନୁପଯୁକ୍ତ ଶିକ୍ଷା। ଯେଉଁ ଜାଗାରେ ଉପଯୁକ୍ତ ନାହିଁ, ଯେଉଁ ଜାଗାରେ ସତ୍ୟତା ନାହିଁ, ଯେଉଁ ଜାଗାରେ ବାସ୍ତବତା ନାହିଁ, ସେମିତିକା ଶିକ୍ଷା ଘରେ ଘରେ ଦେବେ। ଏବେ ହାଟ ବଜାର ମାନଙ୍କରେ ବି ବୁଲୁଛନ୍ତି, କେତେ ଲୋକ ଦେଖିଛି କର, ହାଟ ବଜାରରେ ବୁଲୁଛନ୍ତି, ହାଟ ବଜାରରେ ପ୍ରଚାର କରୁଛନ୍ତି। ଆମ ଗାଁକୁ ଗୋଟେ ପାର୍ଟି ଆସିଥିଲେ, ଆଉ ସେମାନେ କହିଲେ ମା ମାନେ ତମେ ଟିକେ କେତେଟା ମା ଆସ ଏଠି, ଆମେ ଟିକେ ତମକୁ ପ୍ରଚାର କରୁ। ସେମାନେ କହିଲେ ନାଇଁ ଆଜ୍ଞା, ସେମିତି ଆମର ଅଭ୍ୟାସ ନାହିଁ, ଆମର ଚାଳକ ଆଜ୍ଞା ଅଛନ୍ତି, ଆମର ଚାଳକ ଆଜ୍ଞାକୁ ଡାକିକି ଆଣିବୁ, ଆଉ ଚର୍ଚ୍ଚକୁ ଯିବା, ଚର୍ଚ୍ଚରେ ଉପାସନା କରିବା, ସେଇଠି ଆପଣମାନେ ଶିକ୍ଷା ଦେବେ। ସେମାନେ କହିଲେ ନାଇଁ ନାଇଁ ନାଇଁ, ସେମିତି ନାହିଁ, ଏବେ ଏଇଠି ବସିକି ଆପଣମାନଙ୍କୁ ଆମେ ଶିକ୍ଷା ଦେବୁ, ସେମିତି ଶିକ୍ଷା ଆମେ ଗ୍ରହଣ କରିବୁ ନାହିଁ। ପ୍ରତିରୋଧ କଲେ, ପ୍ରତିରୋଧ କରିବାରୁ ସେମାନେ ଉଠିକି ଏବେ ହାଟ ବଜାରରେ ଘରେ ଘରେ ବସିକି ସେମାନେ ଶିକ୍ଷା ଦେଉଛନ୍ତି। ପର୍ସନାଲ ଘରକୁ ଆସିବେ, ଆପଣ ଜଣେ ଥିଲା ବେଳକୁ ଆପଣଙ୍କୁ ଶିକ୍ଷା ଦେବେ, ଆପଣଙ୍କର ମନକୁ ଭୁଲେଇ ଦେବେ। ଆପଣ ଯଦି ଭୁଲିଗଲେ ଆପଣଙ୍କର ସ୍ୱାମୀକୁ ଆପଣ ଭୁଲେଇ ଦେବେ, ପରିବାର ନଷ୍ଟ ହେଇଯିବ, ପରିବାର ନଷ୍ଟ ହେଇଯିବ। ଏମିତିକା ପ୍ରଚାରକମାନେ ଏବେ ଗୁପ୍ତରେ ପ୍ରଚଳନ କରୁଛନ୍ତି, ଏବେ ଗୁପ୍ତରେ ଚାଲିଛି। ସେଥିପାଇଁ ଅତି ସତର୍କ। 3:10 ପଦ ପଢ଼ନ୍ତି। ଯେଉଁ ଲୋକ ଭ୍ରାନ୍ତ ମତାବଲମ୍ବୀ ତାହାକୁ ଥରେ ଦୁଇଥର ଅନୁଯୋଗ କଲା ଉଦାରେ ତାହାଠାରୁ ପୃଥକ ରୁହ। কি অবলম্বী নাই, ভ্রান্ত
ଭ୍ରାନ୍ତ ମତାବଲମ୍ବୀ ଭ୍ରାନ୍ତ ମତରେ ଚାଲୁଥିବା ଜଣେ ବ୍ୟକ୍ତିଙ୍କର କଥା ଥରେ ଶୁଣିବ ଦିଥର ଶୁଣିବ ଟିକେ ଯଦି ଭିନ୍ନ ଭିନ୍ନ କଥା ହେଲା ତାକୁ କ'ଣ କରିଦେବ ତାକୁ ପ୍ରତିରୋଧ କରିଦେବ ତାକୁ ଆଉଟ୍ କରିଦେବ କାହିଁକି ଯୁଗ ଯୁଗ ଧରି ଆମେ ସତ୍ୟ ବାକ୍ୟ ଶୁଣିକି ଆସୁଅଛୁ ସେଥିରେ ଆମକୁ ଜ୍ଞାନ ଦରକାର ଏଇଟା ଉତ୍ତର କାଳରେ ସେଇ କାଳ ଏବେ ଆସିଛି ଏବେ ଘରେ ଘରେ এই ভ্রান্ত মত লোকମାନେ ভ্রষ্ট মতি লোকମାନେ ঘর ঘর বসিকি শিক্ষা দেবার আরম্ভ করেছেন সেপাই বিশেষ করে আজ যদি তুমি দেখিব কেউ গাঁরে 2 দল কেউ গাঁরে 3 দল কেউ গাঁরে 4 দল হেবাকু কিଏ কোন প্রকার শিক্ষা দেউଛନ୍ତି সে শিক্ষারে লোকମାନେ ভ্রান্ত হচ্ছেন নানা মুনি নানা মত পুরাণ রচিত যে যাহার মতକୁ କହିଗଲେ ସତ୍ୟ যে ଯେମିତି ପୁରାଣ ବୁଝେଇଲେ ସେଇ ପୁରାଣ ଗ୍ରହଣ କରି ଲୋକମାନେ ବିଶ୍ୱାସ କଲେ ଆମ ଅଞ୍ଚଳରେ ମଧ୍ୟ ଅନେକ ମତାବଲମ୍ବୀ ଅଛନ୍ତି ଯେଉଁମାନେ ଜଳରେ ବୁଡ଼ିକି ବାପ୍ତିସ୍ମ ନେଉଥିଲେ ଏବେ ସେମାନେ ଆଉ ଜଳରେ ବାପ୍ତିସ୍ମ ନେଉନାହାନ୍ତି ସେ ପ୍ରକାର ଗୋଟେ ଦଳ ସେମାନଙ୍କୁ ଶିକ୍ଷା ଦେବାରୁ ଏବେ ସେମାନେ ସିଞ୍ଚା ଜଳରେ ଡୁବନ୍ତି ମତ ଏମିତି ଭିନ୍ନ ଭିନ୍ନ ଆସିଲାଣି ଭିନ୍ନ ଭିନ୍ନ କଥା ଆସିଲାଣି ଆପଣ ଏଭ୍ରି ଟିକେ ବାହାର କରନ୍ତୁ 6 ଅଧ୍ୟାୟର 2 ପଦ নানা বাপ্তিস্ম କ'ଣ ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା ହସ୍ତାର୍ପଣ ମୃତମାନଙ୍କ ପୁନରୁତ୍ଥାନ ଓ ଶେଷ ବିଚାର ସ୍ୱରୂପ ଭିତ୍ତିମୂଳ ପୁନର୍ବାର ନ ବସାଇ ସିଦ୍ଧ ଲାଭ କରିବା ସେତିକି ପ୍ରଥମଟା ଦରକାର ଥିଲା ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା ବାସ୍ କି ଶିକ୍ଷା ଦେବେ ସେମାନେ ନାନା ବାପ୍ତିସ୍ମ ଆମେ କୋଉ ବାପ୍ତିସ୍ମ ଜାଣିଛୁ ଆଉ କୋଉ ବାପ୍ତିସ୍ମ ହେଉଛୁ କିନ୍ତୁ ନାନା ବାପ୍ତିସ୍ମ ସମ୍ବନ୍ଧ ଶିକ୍ଷା ଦେବା ଲୋକ ଆସୁଛନ୍ତି ନାଇଁ ତମେ ଯୋଉ ସେମିତି ଡୁବନ ନେଉଛ ସେଟା ଠିକ ନାହିଁ ସେମିତି ନାହିଁ ଡୁବନ ଏମିତି କରାଯାଏ ଆଉ ଗୋଟେ ମତ ଲୋକ ଆସିବ ଡୁବନ ସେମିତି ନାହିଁ ଏମିତି ଦିଆଯାଏ କେତେ ମତ ଲୋକ ଆସିବେ ନାନା ବାପ୍ତିସ୍ମ ଶିକ୍ଷା ଭ୍ରାନ୍ତ ଶିକ୍ଷା କିନ୍ତୁ ଆମର ପିତୃପୁରୁଷମାନେ ଯେଉଁ ବାଟ ଆମକୁ ଦେଖିକି ଯାଇଛନ୍ତି ସେଇ ବାଟ ଆମେ ଜାଣିଛୁ ସେଇ ପଥ ଆମେ ଶିଖିଛୁ କିଏ ଜଣେ ଯଦି ଆମକୁ ଉଲ୍ଟେଇକି ଆଉ ଥରେ ବାଟ ଦେଖେଇବାକୁ ଯିବ ଆମେ କ'ଣ କରିବାର ଅଛି ତାଙ୍କୁ ପ୍ରତିରୋଧ କରିବାର ଅଛି ସେମାନଙ୍କର ମୁଖ ବନ୍ଦ କରିବା ଆବଶ୍ୟକ ବୋଲି ଆମେ ପଢ଼ିଲୁ 1:10 ସେମାନଙ୍କର ମୁଖକୁ ବନ୍ଦ କରିବାର ଅଛି ଗୋଟେ ମଣ୍ଡଳୀରେ ବସିକି ମା ମାନଙ୍କୁ 2-4 ଜଣକୁ ଗ୍ୟାଦରିଂ କରିକି ଏମିତି ଭଣ୍ଡ ଶିକ୍ଷା ଦେବେ ଭ୍ରାନ୍ତ ଶିକ୍ଷା ଦେବେ କି ଭାଇମାନଙ୍କୁ ଶିକ୍ଷା ଦେବେ କେଉଁ ହାଟ ବଜାରରେ ଶିକ୍ଷା ଦେବେ କେଉଁ ବସିବା ଜାଗାରେ ଶିକ୍ଷା ଦେବେ ଆପଣ ତାକୁ ଧ୍ୟାନରେ ଶୁଣିବେ କେଉଁ ଶିକ୍ଷା ଆପଣ ଶୁଣୁଛନ୍ତି ତାର ଶିକ୍ଷାର କ୍ୱାଲିଟି କେମିତି ତାର ଶିକ୍ଷାର ଢଙ୍ଗ କେମିତି ତାର ଶିକ୍ଷାର ଆଧ୍ୟାତ୍ମିକ କ'ଣ ଆପଣ ଜାଣିଲା ପରେ ତାକୁ ମୁଖ ବନ୍ଦ କରିବେ ନାନା ବାପ୍ତିସ୍ମ ଶିକ୍ଷା ଆସୁଛି ଚାଲିଛି ଆମର ଏପଟେ ଏତେ ଆସୁନାହାନ୍ତି ବହୁତ ଲୋକ ବୁଲୁଛନ୍ତି ବହୁତ ଲୋକ ଶିକ୍ଷାରେ ବୁଲୁଛନ୍ତି ଗୁଡ୍ ନ୍ୟୁଜ୍ ଖରାପ ଜିନିଷ କି ଗୁଡ୍ ନ୍ୟୁଜ୍ କହିଲେ କ'ଣ ଗୁଡ୍ ନ୍ୟୁଜ୍ କହିଲେ କିନ୍ତୁ ସେମାନଙ୍କର ଶିକ୍ଷା ଭଲ ନାହିଁ ସେମାନଙ୍କର ଶିକ୍ଷା ଶୁଣିଲେ ଆପଣ ଭ୍ରାନ୍ତ ହେଇଯିବେ କ'ଣ କହିବେ ବାକ୍ୟରୁ ଶିକ୍ଷା ଯୀଶୁ କହିଲେ ପିତା ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ ଏମାନଙ୍କୁ ତୁମେ କ'ଣ କର ଯୀଶୁ ତ ସେଇଦିନ କ୍ଷମା ମାଗି ଦେଇଛନ୍ତି ଆମେ ଏବେ କୌଣସି ପାପ କଲେ ମଧ୍ୟ ଆଉ ପାପ ନାହିଁ ଯୀଶୁ କ୍ଷମା ମାଗି ଦେଇଛନ୍ତି
ଏମାନେ ନ ଜାଣିକି କରୁଛନ୍ତି, ତେଣୁ କ୍ଷମା ଦେଇଦିଅ। ଯୀଶୁ ସେଇଦିନ କୃଷ୍ଣ ଉପରେ ରହିକି କ୍ଷମା ମାଗି ଦେଇଛନ୍ତି। ତେଣୁ କିଏ କାହା ସହିତ କୌଣସି ପାପ କଲେ ମଧ୍ୟ ଏଇଟା ପାପ ନାହିଁ। ଯୀଶୁ କ୍ଷମା ମାଗି ଦେଇଛନ୍ତି। ସତରେ ଗ୍ରହଣ କି ଆମେ ଆମ ଘର ସକାଳେ ଆମେ ଝାଡ଼ୁ କରୁ, ସନ୍ଧ୍ୟାରେ ଝାଡ଼ୁ ଦରକାର ନା ନାହିଁ? ଆମେ ରାତିରେ ଏବେ ଆମର ଘରର ପ୍ଲେଟ୍ରେ ଆମେ ଖାଇବା, ସକାଳୁ ସେ ବାସନ କୁସନ ମଜାମଜି ହେବ କି ନାହିଁ? ନା ସେତିକିରେ ହେଇଯିବ? ଆମେ ଯେଉଁ ଏଇ ପୋଷାକ ଆଜି ପିନ୍ଧିଛୁ, ଆସନ୍ତାକାଲି ଏଇଟା ମଇଳା ହେବ କି ନାହିଁ? ମନୁଷ୍ୟ ସେମିତି ବୁଝିପାରୁଛି। ସେ ଗୋଟିଏ ଦିନ ପୁରୁଷ ଉପରେ ସେ କ୍ଷମା ମାଗିଦେଲେ ଯେ ସେଇ କ୍ଷମାରେ ଆମେ ସମସ୍ତେ ସ୍ୱର୍ଗ ଯାଇପାରିବା। ଆମକୁ ପ୍ରତିଦିନ ପ୍ରଭୁଙ୍କ ଠାରୁ କ୍ଷମା ପ୍ରାପ୍ତି ହେବାର ଅଛି। ପ୍ରତିଦିନ ଆମକୁ କ୍ଷମା ପ୍ରାପ୍ତି ହେବାର ଅଛି। ଆମର ପ୍ରତିଦିନ ଆମର ପାପ ସ୍ୱୀକାର କରିବାର ଅଛି, ତେବେ ଯାଇ ଆମେ କ୍ଷମା ପାଇବା। କିନ୍ତୁ ଗୁଡ୍ ନ୍ୟୁଜ୍ ବାଲା କ'ଣ କହନ୍ତି? ସେଇଦିନ ଯୀଶୁ କ୍ଷମା ମାଗି ଦେଇଛନ୍ତି। ଆମେ ଯିଏ ଯେମିତି ରହିଲେ, ଯିଏ ଯେମିତି ବସିଲେ, ଯିଏ ଯେମିତି ଚାଲିଲେ, ଆଉ ପାପ ନାହିଁ। ଯଦି ଏଇଟା ଶୁଣିବା, ଗ୍ରହଣ କରିବା କି ନା ଆମେ ପ୍ରତିରୋଧ କରିବା? କ'ଣ କହୁଛନ୍ତି? ଗ୍ରହଣ କରିବା ନା ପ୍ରତିରୋଧ କରିବା? ପ୍ରତିରୋଧ। ତାର ମୁଖ ବନ୍ଦ କରିବାର ଅଛି, ତାର କଥା ବନ୍ଦ କରିବାର ଅଛି, ତାକୁ ପରୀକ୍ଷା କଲା ପରେ ତାକୁ ଦୂର କରିଦେବାର ଅଛି, ଆଉଟ୍ କରିଦେବାର ଅଛି। ଆମ ମଣ୍ଡଳୀକୁ, ଆମ ପରିବାରକୁ ସୁରକ୍ଷା କରିବା। ଯେଉଁମାନେ ଭଣ୍ଡ ଶିକ୍ଷକ ମାନଙ୍କର ଶିକ୍ଷା ଆସୁଛି, ତେଣୁ ଆତ୍ମା ସ୍ପଷ୍ଟ ଭାବରେ କହୁଛନ୍ତି ଉତ୍ତର କାଳରେ ପୁଣି ଏଇ ଭଣ୍ଡ ଶିକ୍ଷକ ମାନେ ବାହାରେ। এই উত্তর কাল হচ্ছে আজির সময়। আজি ঘরে ঘরে ভ্রান্ত শিক্ষা, ভ্রান্ত মতাবলম্বী ভ্রমণ করুছেন। আসলে এপিসি পুস্তকর আমি গোটিয়ে পুস্তক পড়িলা, তারপরে শেষ করা 4:14 পদ। এপিসি 4:14। যেপরি আম্ভে মানে আউ শিশু পরি ন হই, আমি এবে জন্ম হেলা পিলা হিচু কি আমার জ্ঞান উদয় হইছে, আমার জ্ঞান বড়ি যাইছে। আমি জ্ঞান শুনি শুনি পরিপক্ক হয়ে যাইছি, বাক্য শুনি শুনি পরিপক্ক হয়ে যাইছি। এবে আমি আউ শিশু নাই, এবে পিলা লোক নাই যে কিଏ ଗୋଟେ ଆମକୁ ଆଣିକି ଆଉ ସେ ଡବାରେ କ୍ଷୀର ଆମକୁ ଚୁଚୁମେଇ ଦେଲେ ଆମେ କ୍ଷୀର ପିଇବାର ନାହିଁ। ଆମେ ମାଆର କୋଳରେ ବସିକି କ୍ଷୀର ପିଇକି ବଢ଼ିଛୁ। ହାଲେଲୁୟା। ଆମେ ଆଧ୍ୟାତ୍ମିକ ଖାଦ୍ୟ ପ୍ରଭୁଙ୍କ ଦାସମାନଙ୍କର ଦ୍ୱାରା ଖାଇ ଖାଇ ବଢ଼ିଛୁ। ଏବେ ଆଉ ପିଲା ନାହିଁ ଆମେ ଯେ ଗୋଟେ ଲୋକ ଭ୍ରାନ୍ତ କଥା କହିଦେଲେ ଆମେ ବିଶ୍ୱାସ କରିବୁ ନାହିଁ। ପାଉଲ କ'ଣ ବୋଲି କହୁଛନ୍ତି ଏ ସ୍ଥାନରେ? ଦେଖନ୍ତୁ 14 ପଦରେ ଲେଖା ଅଛି, ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କର ସଟତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ରୋତ ଚାଳିତ ନ। ଆମେ ଆଉ ପିଲା ନୁହଁ, ଆମେ ଆଉ ଛୋଟ ନୁହଁ, ଆମେ ହେଉଛୁ ପରିପକ୍କ ମଣ୍ଡଳୀ। ଆମ ମଣ୍ଡଳୀ ଖ୍ରୀଷ୍ଟିଆନ ହେଇ 30 ବର୍ଷ 40 ବର୍ଷ ହେଲାଣି। ଆମର ପିତୃପୁରୁଷ ମାନେ ଆମେ ଖ୍ରୀଷ୍ଟିଆନ ହେଇକି ମାଆର ଗର୍ଭରୁ ଆମେ ଖ୍ରୀଷ୍ଟିଆନ ହେଇ କାହାକୁ 30 ବର୍ଷ 50 ବର୍ଷ 40 ବର୍ଷ ହେଲାଣି। ଆମର ପିତୃପୁରୁଷ ମାନେ ଖ୍ରୀଷ୍ଟିଆନ ହେଇ ଏହି ଧର୍ମ ଗ୍ରହଣ କରି ବାକ୍ୟ ଶୁଣି ଶୁଣି ସେମାନେ ମୃତ୍ୟୁବରଣ କରିଛନ୍ତି। ଆମେ ତାଙ୍କଠାରୁ ଶିକ୍ଷା ପାଇ ପାଇ ଏବେ ପର୍ଯ୍ୟନ୍ତ ପରିପକ୍ୱତାରେ ଆମେ ଅଛୁ। ଏବେ ଆମେ କ'ଣ ପିଲା ନାହିଁ, ଆମେ ଆଉ କ'ଣ ପିଲା ନାହିଁ। ପାଉଲ କହୁଛନ୍ତି ଏଫିସି ମଣ୍ଡଳୀର ଭାଇ ଭଉଣୀମାନଙ୍କୁ, ଭ୍ରାନ୍ତ ମତାବଲମ୍ବୀ ମାନେ ଯେତେବେଳେ ଆସିବେ, ଆମେ ଆଉ ଛୋଟ ପିଲା ନାହିଁ ଯେ ତାଙ୍କ କଥାରେ ଆମେ ମନୋଯୋଗ କରିବା, ତାଙ୍କର ଖାଦ୍ୟ ଆମେ
ଖାଇବା, ସେମାନେ ଆଉ କ୍ଷୀର ଦେଲେ ପିଇବା। ଆମେ ଆଉ କ୍ଷୀର ପିଇବାର ହେଇଛୁ? କ୍ଷୀର ପିଇବାର ହେଇଛୁ? ଗୋଟେ ଜାଗାକୁ ମୁଁ ଯାଇଥିଲି, ଗୋଟେ ମଣ୍ଡଳୀକୁ ଯାଇଥିଲି, ଆଉ ସେ ପରିବାରରେ ସେ ମା ଗୋଟେ ବେଲାଙ୍କୁନି ମାକୁ ସେ ପୂଜା କରେ। ତାଙ୍କର ଗୋଟିଏ କୋଣରେ ପୁଣି ପାଣି ବାହାରେ, ଆଉ ସେ ଗୋଟେ ଡେକ୍ଚି ରଖିଥାନ୍ତି, ସେଇଠି ପୁଣି କ୍ଷୀର ବାହାରେ, କ୍ଷୀର ପୁଣି ବାହାରେ, ଆଉ ସେ କ୍ଷୀର ଅନେକ ଲୋକ ପିଇବାକୁ ଯାଉଛନ୍ତି, ସେ ପାଣି ଅନେକ ଲୋକ ପିଇବାକୁ ଯାଉଛନ୍ତି। ମୁଁ ବି ଦିନେ ସେ ଗାଁକୁ ଯାଇଥିଲି, ସେ ମୋର ସଭା ହେବେ ତାଙ୍କ ସ୍ୱାମୀ, ଆଉ ମୋତେ ଛୁଇଁ ଆସିଲେ ବୋଲି ଘରକୁ ଡାକିକି ନେଲେ। ଘରକୁ ଡାକିକି ନେଲା ବେଳେ ତାଙ୍କ ସ୍ତ୍ରୀ ବାଡ଼ି ପଟେ ଥିଲେ, ଆଉ ତାଙ୍କର ନାଁ ଧରିକି ଡାକିଲେ, ସିଏ ଆସିଲା, ଆଉ ବସିଲା ପରେ ସେ କହିଲେ ଛୁଇଁକୁ କ୍ଷୀର ପିଇବାକୁ ଦେ। କାହାକୁ ଦେଶ? ଛୁଇଁକୁ କ୍ଷୀର ପିଇବାକୁ ଦେଶ। ମୁଁ କାହାର କ୍ଷୀର ପିଇବି? କାହାର କ୍ଷୀର ପିଇବି? ଛୁଇଁକୁ କ୍ଷୀର ପିଇବାକୁ। ମୁଁ କହିଲି ବାବୁ, ମୁଁ ତ ଆଉ ଏବେ କ୍ଷୀର ପିଉ, ଗୋଟେ ଦିନ ଥିଲା ମୁଁ କ୍ଷୀର ପିଉଥିଲି, ଏବେ ଆଉ ମୁଁ କ୍ଷୀର ପିଉନାହିଁ। ମୁଁ ଏବେ ଭାତ ପେଜ ଖାଇକି ପରିପକ୍ୱ ବୃଦ୍ଧ ହେବାକୁ ଗଲିକି ମୁଁ ଆଉ କ୍ଷୀର ପ୍ରିୟମାନେ ଅତି ଜାଗ୍ରତ ହେବା। ପାଉଲ ଏଠି କହୁଛନ୍ତି ତୁମେ ଆଉ ଶିଶୁ ନୁହଁ, ତୁମେ ଶିଶୁ ନାହିଁ ଯେ ତୁମକୁ କିଏ ଜଣେ କ୍ଷୀର ଦେଲେ ପିଇଦେବ, ତୁମେ ଭାତ ଖାଇ ଖାଇ ପରିପକ୍ୱ। ଅର୍ଥ ଈଶ୍ୱରଙ୍କ ବିଷୟରେ ଜାଣି ଜାଣି ପରିପକ୍ୱ ହେଇଛ। ଯିଏ ଯଦି ପଢୁଛି ତ ପଢି ପଢି ଜାଣିଛି, କିଏ ତ ଶୁଣୁଛି ତ ଶୁଣି ଶୁଣି ବୁଢା ହେଇଛି, ଆଉ କିଏ ଜଣେ ଆମକୁ ଆସିକି କ୍ଷୀର ପିଇଲେ ଆମେ ଆଉ ପିଲା ନାହିଁ ଯେ ଆଉ କ୍ଷୀର ପିଇବା, କ୍ଷୀର ଆଉ ପିଇବା ନାହିଁ, ଆମେ ଭାତ ଖାଇ ଖାଇ ପରିପକ୍ୱ ହେଇଗଲୁ। କିଏ ଯଦି କ୍ଷୀର ଆଣିକି ପିଇବେ ଆମେ ଆଉ ବହୁ ସତର୍କ, ବହୁ ସତର୍କ। ଏଇଟା ଶେଷ ସମୟ, ଉତ୍ତର କାଳ ଭିତରେ ଆମେ ଅଛୁ। ଆମ ଭିତରେ এই ଭଣ୍ଡ ଶିକ୍ଷା ମାନେ, এই ଭୂତାତ୍ମା ମାନେ, এই ଭ୍ରଷ୍ଟମତୀ ମାନେ କାର୍ଯ୍ୟ କରିବାକୁ ଯାଉଛନ୍ତି। এই ଶୈତାନର ପ୍ରଚାରକ ମାନେ ଦୀପ୍ତିମୟ ବେଶ ଧାରଣ କରି ସେମାନେ ପ୍ରଚାରକ ହେଇକି ଆସିବେ, ଭଣ୍ଡ ଶିକ୍ଷକ ହେଇକି ଆସିବେ, ଭଣ୍ଡ ଶିକ୍ଷା ମଣ୍ଡଳୀରେ ଦେବେ। ତେଣୁ ଆମେ ଅତି ସତର୍କ ହେବା, ଅତି ସତର୍କ ହେବା। ଶୈତାନର କି ଶିକ୍ଷା ଦେବେ ସେମାନେ? ନିଗୂଢ଼ ଶିକ୍ଷା, ଶୈତାନର ନିଗୂଢ଼ ଶିକ୍ଷା। ମୁଁ ଗୋଟେ ପୁସ୍ତକରେ ପଢୁଥିଲି, ଶୈତାନର ଗୋଟିଏ ବୈଠକ ଥିଲା, ସଭା ଥିଲା। ସେଇଠି ଶୈତାନ କହିଲେ ଆଉ ପ୍ରଚାର କରିବାକୁ କିଏ ଯିବ? ତାଙ୍କର ଦୂତମାନଙ୍କ ମଧ୍ୟରୁ ଜଣେ ଲୋକ କହିଲା ମୁଁ ଯିବି। ତମେ ଯିବ ପ୍ରଚାର କରିବାକୁ? ହଁ ମୁଁ ଯିବି। ତୁମେ କାହାକୁ ପ୍ରଚାର କରିବ? କାହାକୁ ପ୍ରଚାର କରିବ? ନାଇଁ ନାଇଁ, ଯେଉଁ ଲୋକମାନେ ମଦ ପାଣି ମାଂସ ପନିପରିବା ଇତ୍ୟାଦି ଖାଇକି ରହୁଥିବେ ସେମାନଙ୍କୁ ମୁଁ ଆଉ ଥରେ ଷ୍ଟ୍ରଙ୍ଗଲି ଧରିକି ରଖିବି। ତାଙ୍କର ଗୁରୁ କହିଲା ହଁ ଏଇ ପ୍ରଚାର ବି ଠିକ୍, ଏଇଟା ବି ଗୋଟେ ପକ୍ଷ ଠିକ୍, ତମେ ବି ସେଟା କରିପାରିବ, କିନ୍ତୁ ସେମାନଙ୍କୁ ପ୍ରଚାର କରିବାର ଆମର କିଛି କାମ ନାହିଁ, ସେମାନଙ୍କୁ ପ୍ରଚାର କିଛି ଦରକାର ନାହିଁ। ସେମାନେ ତ ଆମର ସଭ୍ୟ, ଆମର ମେମ୍ବର, ଆମର ତାଲିକା ଲୋକ, ଆମର ମଣ୍ଡଳୀର ଲୋକ, ସେମାନଙ୍କୁ ଆମେ ଆଉ କ'ଣ ପ୍ରଚାର କରିବା? ସେମାନଙ୍କୁ ପ୍ରଚାର ହେବ ନାହିଁ। ଆଉ ଜଣେ ଲୋକ ଠିଆ ହେଲା, ମୁଁ ଯିବି ପ୍ରଚାର କରିବି। ତୁମେ କାହାକୁ ପ୍ରଚାର କରିବ? ସେ କହିଲା ମୁଁ ଗଲା ପରେ ପାଳକମାନଙ୍କୁ, ଶିକ୍ଷକମାନଙ୍କୁ, ପ୍ରାର୍ଥନା କରୁଥିବା ଲୋକମାନଙ୍କୁ, ପ୍ରଭୁ ପରାୟଣତା ଥିବା ଲୋକମାନଙ୍କୁ ମୁଁ ଭ୍ରାନ୍ତିଜନକ ମିଥ୍ୟା ଶିକ୍ଷା ଦେଇକି ସେମାନଙ୍କର ମନକୁ ମୁଁ ବୁଲେଇବି। ସେତେବେଳକୁ ତାଙ୍କର ଆଉ ବିଚାରପତି କହିଲା ତୁମେ ଯାହା କରୁଛ ଠିକ୍, ଯାଅ, ତୁମେ କୃତ କାର୍ଯ୍ୟ, ତୁମେ ସଫଳ। এই ଭଲରେ ପ୍ରାର୍ଥନା କରୁଥିବା ଲୋକକୁ, ପ୍ରଚାର କରୁଥିବା ଲୋକକୁ ଶୈତାନ ପଛରେ ଗୋଡ଼େଇବାକୁ ଯାଉଛି, ଶୈତାନ ପଛରେ ଗୋଡ଼େଇବ।
ଲାଙ୍ଗୁଡ଼ରେ ଧରିବ। ପ୍ରକାଶିତ ପୁସ୍ତକରେ ଲେଖା ଅଛି ନକ୍ଷତ୍ରକୁ ପୁଣି ଲାଙ୍ଗୁଡ଼ରେ ବାନ୍ଧିବ ଆଉ ଥରେ ତଳେ ଝିକିବ। ନକ୍ଷତ୍ରକୁ କହିଲେ କ'ଣ? ନକ୍ଷତ୍ର କହିଲେ କ'ଣ? ତାରା। ତାରା କହିଲେ କ'ଣ? ନକ୍ଷତ୍ରକୁ ପୁଣି ଧରିବ ସେ। ନକ୍ଷତ୍ର ଆସନ୍ତୁ ନକ୍ଷତ୍ର ବିଷୟରେ ଜାଣିବା। ତାହେଲେ ପ୍ରକାଶିତ 1 ଅଧ୍ୟାୟ 20 ପଦ। ସେ ନକ୍ଷତ୍ର କ'ଣ? ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ ନକ୍ଷତ୍ର କ'ଣ? ନକ୍ଷତ୍ର କିଏ ଅଟନ୍ତି? ପଢ଼ିଲା ତ ଆଉ କିଏ ଜଣେ ଟିକେ ସ୍ପଷ୍ଟରେ ପଢ଼। ଆମ୍ଭର ଦକ୍ଷିଣ ହସ୍ତରେ ଆମ୍ଭର ହସ୍ତରେ ଆମ୍ଭର ଦକ୍ଷିଣ ହସ୍ତରେ ହଁ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ। କେତେଟା ନକ୍ଷତ୍ର ଦେଖିଲ? ସପ୍ତ କହିଲେ କ'ଣ? 7ଟା ନକ୍ଷତ୍ର ତୁମେ ଦେଖିଲ। ସେଥିର ଓ ସପ୍ତ ସୁବର୍ଣ୍ଣ ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୁଣ ତତ୍ତ୍ୱ ସପ୍ତ ସୁବର୍ଣ୍ଣର ନିଗୁଡ଼ ତତ୍ତ୍ୱ ଏହି ସେହି ସପ୍ତ ନକ୍ଷତ୍ର ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ସେଇ ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ। ହାଲେଲୁୟା। ଆଚ୍ଛା ଏଇ ନକ୍ଷତ୍ର କହିଲେ କ'ଣ? ନକ୍ଷତ୍ର କୋଉମାନେ? ବାଳକମାନେ, ପ୍ରଭୁଙ୍କର ବାକ୍ୟ ଶିକ୍ଷା ପ୍ରଚାର କରୁଥିବା ଲୋକମାନେ ନକ୍ଷତ୍ର ଅଟନ୍ତି। ଏଇ ନକ୍ଷତ୍ରକୁ ପୁଣି ନାଙ୍ଗୁଡ଼ରେ ବାନ୍ଧିକି ତଳେ ପକେଇବ। ତାର କାମ ହଉଛି ସେଇଟା। ନକ୍ଷତ୍ରକୁ ଟାର୍ଗେଟ କରୁଛି। ଏ ନକ୍ଷତ୍ରକୁ ଝିକିକି ତଳେ ପକେଇବ। କୋଉଠୁ ଝିକିବ? ସିଂହାସନ ବେଦୀରୁ ଝିକିବ। ପ୍ରଚାର କରୁଥିବ। ସେମିତିକା ଲୋକମାନଙ୍କୁ ପୁଣି ଶୈତାନ ଭ୍ରଷ୍ଟ କରିବା ପାଇଁ ବାହାରିଛି। ଭିନ୍ନ ଶିକ୍ଷା, ଅନ୍ଧ ଶିକ୍ଷା, ଭ୍ରାନ୍ତ ଶିକ୍ଷା ଦେଇକି ଲୋକମାନଙ୍କୁ ଭ୍ରାନ୍ତ କରିବ। ମଣ୍ଡଳୀ ବିଭ୍ରାନ୍ତ ହେବାକୁ ଯାଉଛି। ଦୁଇ ମତ ହେବାକୁ ଯାଉଛି। ଗୋଟିଏ ଦଳ ବିଶ୍ୱାସ କରିବେ ଆଉ ଗୋଟିଏ ଦଳ ବିଶ୍ୱାସ କରିବେ ନାହିଁ। ଏଇ ଦଳ ସହିତ ସେଇ ଦଳର ବାକ୍ ଯୁଦ୍ଧ ହେବାକୁ ଯାଉଛି। ବାକ୍ ଯୁଦ୍ଧ ସେଇ ଦଳର କଥା କହିଲା ବେଳକୁ ଏଇ ଦଳର କଥା, ସେଇ ଶିକ୍ଷାର କଥା କହିଲା ବେଳେ ଏ ଭ୍ରାନ୍ତ ଶିକ୍ଷାର କଥା କହିବ। ମଣ୍ଡଳୀ ବିଭ୍ରାଟ ହେଇଯିବ। ଶୈତାନ ମଣ୍ଡଳୀକୁ ରାଜୁତି କରିବ, ଛିନ୍ନ ଭିନ୍ନ କରିବ। ତାର କାମ ହେଉଛି ମଣ୍ଡଳୀକୁ ଭାଙ୍ଗିବା। ତାର କାମ ହେଉଛି ପରିବାରକୁ ଭାଙ୍ଗିବା। ଏଦନ ଦିନରେ ଗୋଟେ ପରିବାର ସୁନ୍ଦରରେ ଖାଉଥିଲେ ପିଉଥିଲେ କେତେ ଖୁସିରେ, କିନ୍ତୁ ଶୈତାନ ଭିତରେ ପଶିକି କ'ଣ କରିଦେଲା ସେମାନଙ୍କୁ? ଶୈତାନର କାମ ମଣ୍ଡଳୀ ଭାଙ୍ଗିବା, ଶୈତାନର କାମ ପରିବାରକୁ ଭାଙ୍ଗିବା, ଶୈତାନର କାମ ଗୋଟେ ବ୍ୟକ୍ତିକୁ ନଷ୍ଟ କରିବା। ସେଥିପାଇଁ ରୂପ ପରିବର୍ତ୍ତନ କରି ଭ୍ରାନ୍ତ ଶିକ୍ଷା ଦେବାକୁ ସେ ବର୍ତ୍ତମାନ ଆରମ୍ଭ କରିଛି। ସେଥିପାଇଁ ଆତ୍ମା ସ୍ପଷ୍ଟ ଭାବରେ କହୁଛନ୍ତି ଉତ୍ତର କାଳରେ ସେ ଲୋକମାନେ ଆସିବେ ଭ୍ରାନ୍ତ ଶିକ୍ଷା ଦେବେ। ଅତି ସତର୍କ, ଅତି ଜାଗ୍ରତ। ଆପଣ ଯେକୌଣସି ଲୋକ ଯଦି ମଣ୍ଡଳୀକୁ ଆସିବେ ତାକୁ ପରୀକ୍ଷା କରନ୍ତୁ, ନିରୀକ୍ଷା କରନ୍ତୁ, ତାକୁ ଜାଣନ୍ତୁ ତାର ଶିକ୍ଷା କେଉଁ ମତରେ ଯାଉଛି। ଆମେ ଶୁଣି ଶୁଣି ବୁଢ଼ା ହେଇଥିବା ମତରେ ନା ଆମେ ଏବେ କ୍ଷୀର ପିଇବାକୁ ଗଲା ପରି ମତରେ। ଯଦି ଆପଣ ସେମିତି ଶିକ୍ଷା ପାଉଛନ୍ତି ମଣ୍ଡଳୀରୁ ଯଥାଶୀଘ୍ର ତାକୁ ଆଉଟ୍ କରିବା ଚେଷ୍ଟା କରିବେ, ନହେଲେ ମଣ୍ଡଳୀ ନଷ୍ଟ ହେବ। ପ୍ରଭୁ ଆପଣ ବାକ୍ୟ ଆସନ୍ତୁ ପ୍ରାର୍ଥନା
ଗାନ ତୋର ପାଳକ ନିୟମ ଶକ୍ତି ସେ ସେମିତି କରି ପ୍ରାର୍ଥନା କରିବେ।